ମାନେ ମୋର PCOS ଯେତେବେଳେ ଷ୍ଟାର୍ଟ ହେଲା କିଛି କରିପାରିଲି ଏଇଟା ମୁଁ ଏବେ ବୁଝିଲି ନେଚର ରୁ ଯାହା ବି ଜିନିଷ ମିଳୁଛି ଭେଜିସ୍ ଫ୍ରୁଟ୍ସ ନଟ୍ ସଫିସିଏଣ୍ଟ ଖାଇବେ ଭେଜିଟେबल ଆପଣ ଯେତେ ଭରି ଭରି ଭେଜିଟେबल ଖାଇ ପାରିବେ ଆଉ ରାଇସ୍ ରେ ଆପଣ ମୁଁ ସେତେବେଳେ କହିଥିଲି କି ହ୍ୱାଇଟ୍ ରାଇସ୍ ଖାଇବା କଥା ନୁହଁ କିନ୍ତୁ ଆପଣ ଅଳ୍ପ ଖାଇବେ ବ୍ରାଉନ୍ ରାଇସ୍ ଯେହେତୁ ସବୁଆଡେ ମିଳେନି ମୁଁ ବି ବ୍ରାଉନ୍ ରାଇସ୍ ମୁଁ ଖାଉନି ମୁଁ ହ୍ୱାଇଟ୍ ରାଇସ୍ ଖାଉଛି ଅଳ୍ପ ଖାଉଛି ତ ଆପଣ ହ୍ୱାଇଟ୍ ରାଇସ୍ ଖାଇପାରିବେ ହାଇ ଫାଇବର ଫ୍ରୁଟ୍ ଯେମିତି ହାଇ ଫାଇବର ଫ୍ରୁଟ୍ ଯେମିତି ଓଟ୍ସ ମିଲେଟ୍ ଏସବୁ ଖାଇପାରିବେ ତ ଆମିଷ ଯଦି ଯୋଉମାନେ ଖାଉଛନ୍ତି ସେମାନେ ଏଗ୍ ଫିସ୍ ଚିକେନ ଖାଇପାରିବେ ବୁଝିପାରିଲେ କିନ୍ତୁ ଅଳ୍ପ ପରିମାଣରେ ଖାଇବେ ଯେହେତୁ ତା ଦେହରେ ଆମର ତେଲ ଭାଗ ଅଧିକ ଥାଏ ଯୋଉ ବି ତରକାରୀ ହୁଏ ଯାହା ବି ହୁଏ ତ ସେଟା ଟିକେ କମେଇକି ଖାଇବେ ଇଫ୍ ଯଦି ଖାଉଛନ୍ତି ଖାଇଦିଅନ୍ତୁ ଭଲ କଥା ନଚେତ ଯଦି ଛାଡିଦେବି ବି ଆହୁରି ଭଲ କଥା କିଛି ନାହିଁ ତ